ବନ୍ଧୁଗଣ ଓଡ଼ିଶାର ବରପୁତ୍ର ଫକୀର ମୋହନ ସେନାପତି 1908 ମସିହାରେ ଲବଣ ସତ୍ୟାଗ୍ରହ ଆଉ ସ୍ୱଦେଶୀ ଆନ୍ଦୋଳନ ମାନେ ମଞ୍ଚେଷ୍ଟରରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଲୁଗା ଆଣିକି ଆମ ଦେଶରେ ବିକ୍ରି କରୁଛି, ଆମ ଦେଶର ବୁଣାକାରମାନଙ୍କର ଅବସ୍ଥା କ'ଣ ହେବ? ଲିଭରପୁଲରୁ ଲୁଣ ଆସିକି ଆମ ଦେଶରେ ବିକ୍ରି ହେବ, ତେବେ ଆମ ଦେଶର ଚାଷୀମାନଙ୍କ ଅବସ୍ଥା କ'ଣ ହେବ? ଏ କଥାକୁ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ମହାତ୍ମା ଗାନ୍ଧୀଙ୍କର ଆସିବାର 10 ବର୍ଷ ପୂର୍ବରୁ ଓଡ଼ିଆର ଜଣେ ସୁପୁତ୍ର ତାକୁ ଭିଜନ ଦେଇଥିଲେ। ଇତିହାସରେ, ସର୍ବଭାରତୀୟ ଇତିହାସରେ ଲେଖା ନାହିଁ, ସେ ଗୌରବ ଆମକୁ ମିଳିଲାନି। ଆଜି ସୁଯୋଗ ଆସିଛି ଏସବୁ ବିଷୟକୁ ଆଉ ଥରେ ଅବଲୋକନ କରିବା ପାଇଁ। ସେହି ପୃଷ୍ଠଭୂମିରେ ପ୍ରଧାନମନ୍ତ୍ରୀ ଆଜି ଆହ୍ୱାନ କରିଛନ୍ତି, ଯେତେବେଳେ ଦେଶ ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରିବାର ପୂରା କରୁଛି, ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛି, ସେତେବେଳେ ଏ କୃତଜ୍ଞ ଦେଶର ଦାୟିତ୍ୱ ଏ ମହାନୁଭବମାନଙ୍କ ପାଖରେ ଚରଣସ୍ପର୍ଶ କରିବା, ମାନ୍ୟବର ଶ୍ରୀ ସାମଲଙ୍କ ପାଖରେ ନତମସ୍ତକ ହେବା। ଆପଣଙ୍କ ବଳିଦାନରୁ ଆଜି ଆମେ ଦ୍ୱିପଦ କଥା କହିବାର ସୁଯୋଗ ପାଉଛୁ, ଆମେ ଆଜି ମୁଣ୍ଡ ଟେକି ସ୍ୱାଭିମାନରେ ବଞ୍ଚିବାର ଅବସର ପାଉଛୁ। ଆମକୁ ପ୍ରଜାତନ୍ତ୍ର ଆପଣଙ୍କ ବଳିଦାନରୁ ମିଳିଛି।